ପ୍ରଦୀପ ବାବୁ କେମିତି ଅଛନ୍ତି? ଟିକେ ଝଡି ଯାଇଛନ୍ତି ଆପଣ, ପୂର୍ବଥର ଯେବେ ଦେଖା ହେଇଥିଲେ ଟିକେ ଆପଣ ମୋଟା ଥିଲେ, କଣ ହେଇଛି କି ଆପଣଙ୍କୁ? ଦେହ ବହୁତ ଖରାପ ଥିଲା, ସିରିୟସ୍ ଥିଲା। କଣ ହେଇଥିଲା ଦେହ ଆପଣଙ୍କର? ଲିଗାମେଣ୍ଟ ସର୍ଜରୀ ହେଇଥିଲା, ତେଣୁ ଟିକେ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ହୋଇଛି। କେତେ ମାସ ତଥାପି ଗ୍ୟାପ୍ ରହିଲା ଏଇ ଦେହ ଖରାପ ଅପରେସନ? ଲୋକଙ୍କ ସହିତ ସେ ଭିତରେ କଥା ହଉଥିଲେ ନା ପୁରା ରେଷ୍ଟ? ବିଲକୁଲ କଥା ହଉଥିଲେ, ସୋସିଆଲ ମିଡିଆ ଓଭର ଟେଲିଫୋନ କଥାବାର୍ତ୍ତା ରେଗୁଲାରଲି ଚାଲିଛି। କିନ୍ତୁ ପ୍ରଦୀପ ବାବୁ ବହୁତ ଜୋରରେ ଚର୍ଚ୍ଚା ହେଲା ଯେ ପ୍ରଦୀପ ବାବୁ ବିଜୁ ଜନତା ଦଳରେ ରହୁନାହାନ୍ତି, କଂଗ୍ରେସ ପଳେଇବେ ବୋଧେ, ଚୁପଚାପ ରହୁଛନ୍ତି, ଚର୍ଚ୍ଚା କାହିଁକି ହେଲା? ଗୁଜବ ଆଉ ମିଥ୍ୟା ପ୍ରଚାର। ଆରେ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଯାହା ବାହାରିଥିଲା ଆପଣ ମୁହଁରୁ ବାହାରିଛି ନାଇଁ କି? ଗୁଜବ କିଏ କରୁଥିଲା ପ୍ରଦୀପ ବାବୁ? କିଛି ଲୋକ କରୁଥିଲେ ଯେଉଁମାନଙ୍କର କିଛି କାମ ନାହିଁ, ମାନେ ଆପଣଙ୍କ ଅଞ୍ଚଳର ଲୋକ ହିଁ କରୁଥିଲେ ଗୁଜବ? ନା, ଏମିତି ଗୁଜବ ହୁଏ ରାଜନୈତିକ ନେତାମାନଙ୍କ। ନା, ଆପଣ ମିଡିଆକୁ ଦୋଷ ଦେଉନାହାନ୍ତି? ନୋ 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 ନୋ, ଦେଉନାହାନ୍ତି, ବିଲକୁଲ ନାହିଁ। ରାଜନୈତିକ ଲୋକଙ୍କ ପ୍ରତି ଗୁଜବ ହୁଏ? ହୁଏ ହୁଏ ହୁଏ। ଆପଣଙ୍କ ପ୍ରତି ଯେତେବେଳେ ଗୁଜବ ହେଇଥିଲା ଆପଣ କ'ଣ ପ୍ରତିକ୍ରିୟା ଦେଇଥିଲେ? ନା, ମୋର ଯେଉଁ ସମର୍ଥକମାନେ ଅଛନ୍ତି ସେମାନଙ୍କୁ କହିଥିଲି ୟାକୁ, ମାନେ ଯେଉଁ ପ୍ରଚାର ଚାଲିଛି, ପ୍ରଚାର ଗୁଜବ ଯେଉଁ ଉଠାଉଛନ୍ତି ଏବଂ ମିଥ୍ୟା ପ୍ରଚାର କରୁଛନ୍ତି, ତା ଉପରେ ରୋକ ଲଗାଇବା ପାଇଁ ଆପଣମାନେ ଟିକେ ତତ୍ପର ହୁଅନ୍ତୁ, ସେଭଳିଆ କିଛି ମେସେଜ ବାହାରେ ଦିଅନ୍ତୁ ନାହିଁ। ଯେହେତୁ ମୁଁ ମେଡିକାଲରେ ଆଡମିଟ୍ ଅଛି, ମୋ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ। ଓକେ, ଆଉ କହିଲା ପରେ ସେ ଧୀରେ ଧୀରେ ଗୁଜବଟା ଦବିଗଲା। ଆପଣ ଏବେ ବିଜେଡ଼ିରେ ଅଛନ୍ତି? ବିଲକୁଲ। କିଛି ଗୋଟେ ବଡ଼ ଦାୟିତ୍ୱ ତୁଲାଉଛନ୍ତି ଆପଣ, ଆପଣ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ବିଲକୁଲ ଉପଦେଷ୍ଟା ବି ଅଛନ୍ତି, ସେ ଦାୟିତ୍ୱରେ ଅଛନ୍ତି ନା ନିର୍ବାଚନ ପାଇଁ ଟିକେ ରୋକ ଲାଗିଯାଇଛି? ନା, କଡ଼କ କଣ୍ଡକ୍ଟ ଲାଗିଲା ପରଠାରୁ ସେ କାମ ନିଶ୍ଚିତ ଭାବରେ ବନ୍ଦ ରହିଛି ବୋଲି କହିଲେ ଚଳେ। କିନ୍ତୁ କଡ଼କ କଣ୍ଡକ୍ଟ ଲାଗିଲା ପୂର୍ବରୁ ଲଗାତାର ପ୍ରୟାସ ଥିଲା ଯେ କିପରି ଭାବରେ ଆଦିବାସୀମାନେ, ଯେଉଁ ପାଖାପାଖି 24% ଆଦିବାସୀ ଓଡ଼ିଶାରେ ବସବାସ କରୁଛନ୍ତି 23 ଜିଲ୍ଲାରେ, ସେମାନଙ୍କ ନିକଟରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦକୁ ପହଞ୍ଚାଇବାର ଯେଉଁ ଗୋଟେ ମୁଖ୍ୟ ଦାୟିତ୍ୱ ଥିଲା ମୋ ଉପରେ, ତାକୁ ସୁଚାରୁ ରୂପେ ମୁଁ ତୁଲାଉଥିଲି। ପ୍ରଦୀପ ବାବୁ କଂଗ୍ରେସରେ ଯେତେ ଆକ୍ଟିଭ ଥିଲେ, ବିଜେଡ଼ିରେ ସେତିକି ଆକ୍ଟିଭ ନାହାନ୍ତି କି? କଂଗ୍ରେସରେ ଆପଣ ଠିଆ ହଉଥିଲେ, ପାଟି ତୁଣ୍ଡ କରୁଥିଲେ, ନିଆଁ ଜଳିବ କହୁଥିଲେ, ଆଜି ସେ ପ୍ରଦୀପ ବାବୁ ଟିକେ ଶାନ୍ତ କୁଲ ହେଇଯାଇଛନ୍ତି? ସେମିତି ନୁହଁ, ସେତେବେଳେ ବିରୋଧୀ ଭୂମିକାରେ ଥିଲୁ, ଯଦି ପାଟି ଖୋଲିବୁ ନାହିଁ, ରାଜରାସ୍ତାରେ ଠିଆ ହେବନି, ତାହେଲେ ବିରୋଧୀ ଭୂମିକାକୁ ସମ୍ମାନ କେବେ ମିଳିବ ନାହିଁ। ଓକେ, ଅଭିନେତାମାନେ ଯେମିତି କାମ କରନ୍ତି, ନେତାମାନେ ବି ସେମିତି କାମ କରନ୍ତି। ସେମିତି ନୁହଁ, କିନ୍ତୁ ଯେତେବେଳେ ଆପଣ ସରକାରୀ ଦଳରେ ଅଛନ୍ତି ଏବଂ ଲୋକ ସେବା କରିବା ପାଇଁ ଆପଣଙ୍କ ଉପରେ ଏକାଉଣ୍ଟେବିଲିଟି ଫିକ୍ସ ହେଇଛି, ସରକାର ଦେଉଥିବା ଅନୁଦାନକୁ ଠିକ୍ ରୂପେ ଲୋକଙ୍କ ନିକଟରେ, ବିଶେଷ କରି ଆଦିବାସୀଙ୍କ ନିକଟରେ ପହଞ୍ଚାଇବା ପାଇଁ ଯେତେବେଳେ ଆପଣଙ୍କୁ ରେସ୍ପନ୍ସିବିଲିଟି ଦିଆଯାଇଛି, ତ ତା ଉପରେ ଅଧିକା ଗୁରୁତ୍ୱ ଦିଆଯିବା ଆବଶ୍ୟକତା ରହିଛି। ଯେଉଁ ସମୟରେ ଯେଉଁ ରୋଲ୍ ମିଳେ, ଯେଉଁ ଦାୟିତ୍ୱ ମିଳେ, ତାକୁ ଯଦି ଠିକ୍ ଭାବରେ ତୁଲେଇବେ, ତାହେଲେ ସେଇ ପଦପଦବୀ ଉପରେ ସମ୍ମାନ ମିଳେ। ଆଜ୍ଞା ପ୍ରଦୀପ ବାବୁ, ମଝିରେ ମଝିରେ ଆପଣ ଭୁଲିଯାଆନ୍ତି କି ଆପଣ ଶାସକ ଦଳରେ ଅଛନ୍ତି ବୋଲି? ଏଇ କିଛି ମାସ ପୂର୍ବରୁ ଝରିଗାଁର ଗୋଟେ ସଭାରେ ଆପଣ କହୁଥିଲେ ଯେ ଏଠି 95% ଲୋକଙ୍କ ପାଖରେ ଯାହା ଅଛି, 10 ବର୍ଷ ପୂର୍ବରୁ ଯାହା ଥିଲା ଏବେ ବି ସେଇଆ ଅଛି। ବଳଭଦ୍ର ମାଝି ଆସିକି ତାକୁ ନେଇକି ପ୍ରତିକ୍ରିୟା ଦେଇଥିଲେ, ଆପଣଙ୍କର ଯଦି ମନେ ଥିବ, ଆପଣ ଝରିଗାଁର ଗୋଟେ ସଭାରେ କହୁଥିଲେ ଯେ ଏଇ ଜାଗାର ବେଶୀ ଉନ୍ନତି ହେଇନି, ଏଇ ପାଖକୁ ସରକାର ପହଞ୍ଚି ପାରିନାହାନ୍ତି। ମୁଁ ଗୋଟେ ରତାଖଣ୍ଡି ଗୁଡ଼ା ବୋଲି ଗୋଟେ ପଞ୍ଚାୟତରେ ମୁଁ ମିଟିଂ କରୁଥିଲି। ଆଜ୍ଞା, ତ ମୁଁ ସେଇ ପାରିପାର୍ଶ୍ୱିକ ଅବସ୍ଥା ଦେଖି, ଯେଉଁ ମା ଭଉଣୀମାନେ ଆମର ବସିଥିଲେ, ବିଶେଷ କରି ଆମ ଟ୍ରାଇବାଲ କମ୍ୟୁନିଟିରୁ ଏବଂ ବିଶେଷ କରି କନ୍ଧ ସମାଜର ଲୋକ ବହୁତ ସେଠି ବସିଥିଲେ। ଆଜ୍ଞା, ଆଉ ଅନ୍ୟାନ୍ୟ ସମାଜର, ଆଦିବାସୀ ସମାଜର, ତ ସେମାନଙ୍କ ଉପରେ ମୁଁ କହୁଥିଲି ଯେ ଆମେ 10-15 ବର୍ଷ ତଳେ ଆମର ଯେଉଁ ପିନ୍ଧା ଉଡ଼ା ଚାଲି ଚଳଣି, ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଆମର ରହିଛି, ଆମ ଭିତରେ ଗୋଟେ କିଛି ପରିବର୍ତ୍ତନ ହେଇପାରୁନାହିଁ, ୟା ଉପରେ ଗୁରୁତ୍ୱ ଆରୋପ କରିବା ନିହାତି ଆବଶ୍ୟକତା ଅଛି।